ହେଉଛି ମୟୂରଭଞ୍ଜ ଜିଲ୍ଲା ମରଡ଼ାରେ ମରଡ଼ାର ଯେଉଁ ତହସିଲ କାର୍ଯ୍ୟ ଅଛି ତହସିଲ କାର୍ଯ୍ୟାଳୟ ମଧ୍ୟରେ ମୋ ଜଙ୍ଗଲ ମୋ ଜମି ଯେଉଁ ପଟା ବଣ୍ଟନ ଚାଲିଛି ଓଡ଼ିଶା ସରକାରଙ୍କ ତରଫରୁ। ଏହା ପୂର୍ବରୁ ଯେଉଁ ବିଜେପି ସରକାର ବିରୋଧୀରେ ଥିଲେ ସେ ଦାବି ଜୋର ଧରିଥିଲେ ଯେଉଁମାନେ ଭୂମିହୀନ ଯେଉଁମାନେ ଜଙ୍ଗଲ ଜମିରେ ରହୁଛନ୍ତି ତାଙ୍କୁ ଜଙ୍ଗଲ ଜମି ପଟା ଦିଆଯିବ। ସିଧାସଳଖ ଆଜି ପଟା ବଣ୍ଟନ କରିଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣ ଦେଖୁଥିବେ କିଭଳି ଦେଖନ୍ତୁ ମନ୍ତ୍ରୀ ଲୋକଙ୍କର ଗୁହାରି ଶୁଣୁଛନ୍ତି। ସମୟ ପରିବର୍ତ୍ତନ ହୋଇଛି ଏବଂ ସରକାର ମଧ୍ୟ ପରିବର୍ତ୍ତନ ହୋଇଛି। ପୂର୍ବରୁ କ'ଣ ହେଉଥିଲା ଲୋକମାନେ ସରକାରଙ୍କ ସିଧାସଳଖ ତାଙ୍କର ଦୁଃଖ ଜଣାଇ ପାରୁନଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିପାରୁନଥିଲେ କି ମନ୍ତ୍ରୀମାନଙ୍କୁ ଭେଟିପାରୁନଥିଲେ। ଏବେ ସମୟ ପରିବର୍ତ୍ତନ ହୋଇଛି, ସରକାର ପରିବର୍ତ୍ତନ ହୋଇଛି। ସିଧାସଳଖ ଦେଖନ୍ତୁ କିଭଳି ଭାବରେ ମନ୍ତ୍ରୀଙ୍କୁ ଲୋକମାନେ ଗୁହାରି ଜଣାଉଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ସିଧାସଳଖ ଲୋକଙ୍କର ଗୁହାରି ଶୁଣୁଛନ୍ତି, ଲୋକଙ୍କୁ ଆଶ୍ୱାସନା ମଧ୍ୟ ଦେଉଛନ୍ତି। ଏ ସରକାରରେ ଯାହା ବି ସମସ୍ୟା ଅଛି ତାର ସମାଧାନ ତୁରନ୍ତ ହେବ। ସିଧାସଳଖ ଆଜି ଜଙ୍ଗଲ ଜମି ପଟା ବଣ୍ଟନ କରିଛନ୍ତି। ସିଧାସଳଖ ଆମେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା। ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ଜନସାଧାରଣ ସିଧାସଳଖ ସରକାରକୁ ଭେଟୁଛନ୍ତି, ମନ୍ତ୍ରୀଙ୍କୁ ଭେଟୁଛନ୍ତି, ନିଜର ଗୁହାରି ଜଣାଉଛନ୍ତି। ସିଧାସଳଖ ଆମେ ମନ୍ତ୍ରୀଙ୍କ ସହିତ ଆଲୋଚନା କ'ଣ କହିବେ ଆପଣମାନଙ୍କର? ଯେତେବେଳେ ବିରୋଧୀରେ ଥିଲେ ଏଇଟା ଜୋର ଦାବି ଥିଲା ଯେ ଆପଣମାନେ ଭୂମିହୀନମାନଙ୍କୁ ପଟା ପ୍ରଦାନ କରିବା ପାଇଁ ସରକାରଙ୍କୁ ଚାପ ଦେଉଥିଲେ। ଏବେ ସରକାର ଆସିଲା, ସମୟ ପରିବର୍ତ୍ତନ ହୋଇଛି, ଆପଣମାନେ ପଟା ବାଣ୍ଟୁଛନ୍ତି, କ'ଣ କହିବେ? ନିଶ୍ଚିନ୍ତ ଭାବରେ ଇଏ ଦୀର୍ଘଦିନର ଦାବି ଥିଲା, ସାଧାରଣ ଲୋକଙ୍କର ଦାବି ଥିଲା। ଆପଣମାନଙ୍କୁ ବାର ବାର ମୁଁ କହୁଛି ଆଜ୍ଞା, ବର୍ତ୍ତମାନ ସରକାର ହେଉଛନ୍ତି ଲୋକଙ୍କର ସରକାର, ଇଏ ମହାନ ସରକାର, ସାଧାରଣ ଜନତାଙ୍କର ସରକାର, ମୋଦି ସରକାର, ଗରିବମାନଙ୍କର ସରକାର, ଯୁବକମାନଙ୍କର ସରକାର, ମହିଳାମାନଙ୍କର ସରକାର ଆଉ ଚାଷୀମାନଙ୍କର ସରକାର। ତେଣୁ ପ୍ରାଧାନ୍ୟତା ଦେଇକି ଏ ବର୍ଗର ଚାରି ବର୍ଗର ଲୋକଙ୍କର କାମ କରୁଛି। ଆମେମାନେ ମଧ୍ୟ ସଦାସର୍ବଦା ଲୋକଙ୍କ ସେବାରେ ଲୋକଙ୍କ କାମରେ ରହିଛୁ। ପଟା କୌଣସି ଲୋକ ବିନା ଭୂମିହୀନ ରହିବ ନାହିଁ, କୌଣସି ଲୋକ ବିନା ଘରରେ ରହିବ ନାହିଁ, କୌଣସି ଲୋକ ବିନା ଖାଦ୍ୟରେ ରହିବ ନାହିଁ, କୌଣସି ଲୋକ ବିନା ଆଲୁଅରେ ରହିବ ନାହିଁ, କୌଣସି ଲୋକ ବିନା ଜଳରେ ରହିବ ନାହିଁ। ଇଏ ହେଲା ମୋଦି ଗ୍ୟାରେଣ୍ଟି, ଇଏ ହେଲା ମୋଦି ସରକାରର ଗ୍ୟାରେଣ୍ଟି, ଇଏ ହେଲା ମୋହନ ସରକାରର ଗ୍ୟାରେଣ୍ଟି। ଆପଣ ଯେହେତୁ ଗୃହ ନିର୍ମାଣ ବିଭାଗର ମନ୍ତ୍ରୀ ଅଛନ୍ତି, ପୂର୍ବରୁ ସରକାର ଯେଉଁ ଲୋକମାନଙ୍କୁ ଜନସାଧାରଣଙ୍କୁ ପାତରଅନ୍ତର କରୁଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଆପଣ ଅଛନ୍ତି ସେହି ବିଭାଗର ମନ୍ତ୍ରୀ, କ'ଣ କହିବେ ବର୍ତ୍ତମାନ କିଭଳି ଲୋକ ଘର ପାଇବେ? ଏବଂ ଆପଣ ନିଜେ ମଧ୍ୟ ଗ୍ରାଉଣ୍ଡରେ ବୁଲୁଛନ୍ତି, ଗ୍ରାଉଣ୍ଡର ରିପୋର୍ଟ ବି ଆପଣ ମଧ୍ୟ ଦେଖିଛନ୍ତି। ହେଇପାରିବନି, ହେଇପାରିବ ନାହିଁ, ସ୍ପଷ୍ଟ ଭାବରେ କହି ଦିଆ ହେଇଛି ଯେ ଯାହା କରିଛ ପାପ କରିଛ, ଯାହା କରିଛ ଅନ୍ୟାୟ କରିଛ, ଯାହା କରିଛ ଅତ୍ୟାଚାର କରିଛ। ଏବେର ସରକାର ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦର ସରକାର, ଏବେର ସରକାର ସାଧାରଣ ଜନତାଙ୍କର ସରକାର, ଏ ସରକାରରେ କୌଣସି ପାତର ଅନ୍ତର ହୋଇପାରିବ ନାହିଁ, ତର ମର ହୋଇପାରିବ ନାହିଁ, କୌଣସି ରାଜନୈତିକ ଅଭିସନ୍ଧି ରଖିକି ହୋଇପାରିବ ନାହିଁ, ଆଉ କୌଣସି ଲାଞ୍ଚ କାରବାର ହୋଇକି ହୋଇପାରିବ ନାହିଁ। ଯିଏ ପ୍ରକୃତ ହିତାଧିକାରୀ, ଯିଏ ଗରିବ ଲୋକ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ସେମାନେ ହିଁ ପାଇବେ। ଯଦି ସେଭଳିଆ ଲୋକ ନ ପାଇକି କୌଣସି ଧନୀ ଲୋକ ପାଇବାର ନଜିର ରହିଛେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁ ଅଧିକାରୀ କାମ କରିବେ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମନ୍ତ୍ରୀ ଯେଭଳି କହିଲେ ପାତର ଅନ୍ତରର ଯୁଗ ଶେଷ ହୋଇଛି। ଯେଉଁମାନେ ଆଗରୁ ଯେଭଳି ଭାବରେ ଦଳୀୟ ଆଧାରରେ ଯେଉଁ ଗୃହ ବଣ୍ଟନ କରୁଥିଲା କି ଯାହା ବି ସମସ୍ୟାର ସମାଧାନ ହେଉଥିଲା ଦଳୀୟ ଆକାର ହେଉଥିଲା, କିନ୍ତୁ ଏବେ ସମୟ ପରିବର୍ତ୍ତନ ହୋଇଛି, ସରକାର ମଧ୍ୟ ପରିବର୍ତ୍ତନ ହୋଇଛି, ଏବେ ଲୋକଙ୍କ ସରକାର ଆସିଛି, ସିଧାସଳଖ ସରକାର ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଦେଖୁଛନ୍ତି ଆପଣ ଯେଉଁ ଆଜି ମରଡ଼ାର ଯେଉଁ ତହସିଲ କାର୍ଯ୍ୟାଳୟ ଅଛି, ତହସିଲ କାର୍ଯ୍ୟାଳୟରେ ମନ୍ତ୍ରୀ ନିଜେ ପଟା ବଣ୍ଟନ କରିଛନ୍ତି ଏବଂ ଲୋକମାନେ ମଧ୍ୟ ପଟା ପାଇ ବେଶ ଆନନ୍ଦିତ ଅନୁଭବ କରୁଛନ୍ତି। ମୟୂରଭଞ୍ଜ ମରଡ଼ାରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।